ମୁଁ ଯଦି ଅରୁଣ ସାହୁ ହୋଇଥାନ୍ତି। ଅରୁଣ ସାହୁ ହେବା ଏତେ ସହଜ ନୁହେଁ। ସତରେ ଭାରି କଷ୍ଟ ଅରୁଣ ସାହୁ ଭଳି ହେବା। ଏଠି ଲୋକ କହିଲେ, ଆଉ କେତେଜଣ ବି ବିଶ୍ୱାସ କରିଗଲେ। କି କ୍ୟାବିନେଟ୍ ମନ୍ତ୍ରୀ ଥାଇ ଅରୁଣ ସାହୁ ଲୁଚି ଲୁଚି ଯାଇ କୁଆଡ଼େ ପିଲାର କିଡ଼ନୀଟିଏ ଆଣିଲା ହେରି। ବରଂ କିଛି ଜଣ ଭାବିଲେ ଅରୁଣ ସାହୁ ଡରିକି ଚୁପ୍ ଅଛି। ସମୀର ମହାନ୍ତି ପାଦେ ଆଗକୁ ଯାଇ ରାଲି ବି କରିଦେଲେ। ଅରୁଣ ସାହୁଙ୍କ ପରିବାର, ତାଙ୍କ ବାପା ମା, ତାଙ୍କ ପିଲା କଥା କେହି ଭାବିଲେନି। ଆରେ ଭାଇ, ପରେ ସେ ନେତା ହୋଇଛନ୍ତି, ଆଗ ତ ତାଙ୍କର ବି ପରିବାରଟିଏ ଅଛି। ଏଭଳି କୁତ୍ସିତ ଆରୋପ ଶୁଣି ତାଙ୍କ କୁନି ଝିଅର ପ୍ରଶ୍ନର କି ଉତ୍ତର ସେ ଦେଇଥିବେ ଥରେ ଚିନ୍ତା କରନ୍ତୁ। କିଛି କହିଲେ ବିରୋଧୀ ଆହୁରି ରକ୍ତାକ୍ତ କରିଥାନ୍ତେ। ଚୁପ୍ ରହିଲେ କ'ଣ ଯେ ସେ ହୋଇଥିବେ ଦୂରରୁ ଥାଇ ବୁଝିପାରୁଛି। ଅରୁଣ ସାହୁ ମୋ ବନ୍ଧୁ ବାନ୍ଧବ କି ମୋ ସାଙ୍ଗସାଥୀ ନୁହନ୍ତି। ସାମାଜିକ ଆନ୍ଦୋଳନରୁ ଆସିଥିବା ଜଣେ ରାଜନୈତିକ ବ୍ୟକ୍ତି ହୋଇଥିବାରୁ କେଉଁ ବର୍ଷେ 6 ମାସରେ ଥରେ ମୋର ଭେଟ ହୁଏ। କିନ୍ତୁ ଆଜି ମୋତେ ଲାଗିଲା ଲୋକଟା କେତେ ଯେ ସହିଥିବ, କେତେ ଯେ ଜଳିଥିବ। ନୀରବତାର ପର୍ଯ୍ୟାୟ ତାଙ୍କୁ କେତେ ଯେ କ୍ଷତାକ୍ତ କରିନଥିବ। ଯେତେବେଳେ ସେ କଥା ଭାବୁଛି ମୋତେ ଲାଗୁଛି ଅରୁଣ ସାହୁ ହୋଇ ଓଡ଼ିଶାରେ ବଞ୍ଚିବା ଏକ ମସ୍ତ ବଡ଼ ଅଭିଶାପ। ଅରୁଣ ସାହୁକୁ ଯେଉଁ କଷ୍ଟ ମିଳିଛି ସେ କଷ୍ଟ ଆଉ କାହାକୁ ନ ମିଳୁ। ଆଉ ଦ୍ୱିତୀୟ ଅରୁଣ ସାହୁ ଜନ୍ମ ନ ନେଉ, କି ଜୀବିତ ଅବସ୍ଥାରେ ଏ ନର୍କ ଯନ୍ତ୍ରଣା କେହି ବି ନ ଭୋଗନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ।